ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଯେଉଁ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ବିଷୟରେ, କାଳିଆ ବଦଳରେ ଯେଉଁ ପିଏମ୍ କିଷାନ ଯୋଜନା ଆରମ୍ଭ ହୋଇଛି ସେ ବିଷୟରେ ଜାଣିବା, ଆଉ ତା ସହିତ ଇ କେୱାଇସି ରାସନ କାର୍ଡ଼ ବିଷୟରେ ଜାଣିବା, କ'ଣ ନ୍ୟୁଜ୍ ଆସିଛି। ଓକେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟି ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଭଳି ଅପଡ଼େଟ୍, ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ମୁଁ ଏଇ ଚ୍ୟାନେଲରେ ଆଗାମୀ ଦିନରେ ଦେବାକୁ ଯାଉଛି। ଯାହା ବି ଯୋଜନା ଆସିଲା, ଯାହା ବି ତୁମର ଆସିଲା ଅପଡ଼େଟ୍, ସେଇ ବିଷୟରେ ତୁମମାନଙ୍କୁ ଅବଗତ କରାଇବି। ଚାଲନ୍ତୁ ଜାଣିବା। ତ କାଳିଆ ବଦଳରେ ସିଏମ୍ କିଷାନ ଖୁବ୍ ଶୀଘ୍ର ଆରମ୍ଭ ହେବ, ଏଇଟା ନ୍ୟୁଜ୍ରେ ଆସିଛି। ଏଇ ଯୋଜନାଟି କାଳିଆ ଯୋଜନା ଆଗରୁ ଚାଲିଥିଲା, ସେ ତାକୁ ନାଁ ବଦଳାଇକି ସିଏମ୍ କିଷାନ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ବୁଧବାର ଦିନ ନିଷ୍ପତ୍ତି ନିଆଯାଇଛି। ତ ଇ କେୱାଇସି ଯାଞ୍ଚ ପରେ ମିଳିବ ନୂଆ ରାସନ କାର୍ଡ଼, ଏଇଟା ମଧ୍ୟ ଅପଡ଼େଟ୍ ନ୍ୟୁଜ୍ ଆସିଛି। ଇ କେୱାଇସି ଚାଲିଛି। ଇ କେୱାଇସି ହେଉଛି କମ୍ପ୍ୟୁଟରରେ ଥମ୍ରେ ଫିଙ୍ଗର ପ୍ରିଣ୍ଟ ଦେବେ, ଫିଙ୍ଗର ପ୍ରିଣ୍ଟ ପ୍ରତିଟି ପରିବାର ସଦସ୍ୟଙ୍କର ଦେବେ, ଇ କେୱାଇସି ଦେବେ ଯାଇକି। ଇ କେୱାଇସି କଲା ପରେ ପୁରୁଣା ଲିଷ୍ଟ ହେଇଯିବ। ତାପରେ ନୂଆ ରାସନ କାର୍ଡ଼, ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ସେଇ ରାସନ କାର୍ଡ଼ ଲାଗୁ ହେବ, ମିଳିବ। ତ କ'ଣ ନ୍ୟୁଜ୍ ଥିଲା ଦେଖନ୍ତୁ ପୁରା। ଖୁବ୍ ଶୀଘ୍ର କାଳିଆ ଯୋଜନାର ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କିଷାନ ଯୋଜନା। ବର୍ଷକୁ ଦୁଇଟି କିସ୍ତିରେ କୃଷକମାନଙ୍କୁ ମିଳିବ 2000 ଲେଖାଏଁ 4000 ଟଙ୍କା। ନୂଆଖାଇ, ଅକ୍ଷୟ ତୃତୀୟାରେ ଏଇଟା ଦିଆଯିବ ଦୁଇଟି କିସ୍ତି। ତା ଛଡ଼ା ଭୂମିହୀନ କୃଷକ ଯେଉଁମାନେ ଅଛନ୍ତି, ତାଙ୍କୁ ତିନୋଟି କିସ୍ତିରେ 12,500 ଟଙ୍କା ଲେଖା ମିଳିବ। ତାହେଲେ ଏହାର କୃଷିମନ୍ତ୍ରୀ କେ ଭି ସିଂହଦେଓ ବୁଧବାର ବିଧାନସଭାରେ ସୂଚନା ଦେଇଛନ୍ତି। ଓକେ, ତ ସିଏମ୍ କିଷାନ ଯେଉଁମାନେ ନୂଆ ଚାଷୀ ଅଛନ୍ତି, ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରିପାରିବେ ନୂଆ ଚାଷୀ। ଓକେ, ଚାଲନ୍ତୁ ତାପରେ ଦେଖିବା ରାସନ କାର୍ଡ଼ ବିଷୟରେ। ରାସନ କାର୍ଡ଼ ଯେଉଁମାନେ ନୂଆ ହିତାଧିକାରୀ ଚାହିଁ ବସିଛନ୍ତି, 10 ଲକ୍ଷରୁ ଉର୍ଦ୍ଧ୍ୱ ଆବେଦନକାରୀ ରାସନ କାର୍ଡ଼ ପାଇଁ ଅନଲାଇନ୍ ଜରିଆରେ ମଧ୍ୟ ଆବେଦନ କରିଛନ୍ତି। ସେମାନଙ୍କୁ କେବେ ନୂଆ ରାସନ କାର୍ଡ଼ ମିଳିବ, ସେଇ ନେଇ ମଧ୍ୟ ସମୟ ସୀମା ଧାର୍ଯ୍ୟ କରାଯାଇ ନାହିଁ। ସମୟ ସୀମା ମିଳିନାହିଁ, ପରେ ଏଇଟା ଅବଗତ କରାଇ ଦିଆଯିବ। ପ୍ରଥମେ ଇ କେୱାଇସି ହେବ। ଇ କେୱାଇସି ଯାଞ୍ଚ ସରିଲେ ଯାଇକି, ଶେଷ ହେବା ପରେ ନୂଆ ରାସନ କାର୍ଡ଼ର ଲାଗୁ ହେବ। ଓକେ, ଏହା ଥିଲା ଅପଡ଼େଟ୍ ନ୍ୟୁଜ୍। ତ ମୁଁ ଆଶା କରୁଛି ଏଇ ନ୍ୟୁଜ୍ଟିକୁ ସମସ୍ତେ ଦେଖିଥିବେ ଆଉ ନିଜର ଫ୍ରେଣ୍ଡସ୍ମାନଙ୍କୁ, ନିଜର କଲିଗମାନଙ୍କୁ, ନିଜର ଭାଇ ଭଉଣୀମାନଙ୍କୁ ଏଇଟା ସେୟାର କରିଦିଅନ୍ତୁ ଏଇ ଭିଡ଼ିଓଟି, ତାକି ସେମାନେ ଜାଣିପାରିବେ। ଓକେ, ଏଇ କେୱାଇସି କରିନିଅନ୍ତୁ। ଆଉ ଯେଉଁମାନଙ୍କର କାଳିଆ ଟଙ୍କା ମିଳୁନି, ତୁରନ୍ତ ଯାଇ ଡକୁମେଣ୍ଟ ଦେଇଦିଅନ୍ତୁ। କେଉଁଠି? ନିଜର ବ୍ୟାଙ୍କରେ। ଯେଉଁମାନେ ଖାତାକୁ ଅପଡ଼େଟ୍ କରୁନାହାନ୍ତି, ଖାତା ଚଲାଉନାହାନ୍ତି, ଆଗରୁ କାଳିଆ ଟଙ୍କା ଆସୁଥିଲା, ଆସୁନାହିଁ କାହିଁକି, ତ ସେ ବିଷୟରେ ଟିକେ ଯାଇକି ଅବଗତ ହେଇଯାଆନ୍ତୁ। ଓକେ, ତ ଆଉ ଅପଡ଼େଟ୍ କରି ରଖନ୍ତୁ, ଖାତା ଚଲାନ୍ତୁ, ବ୍ୟାଙ୍କ ଖାତା ଚଲାନ୍ତୁ, ଟଙ୍କା 500 ମିନିମମ୍ ରଖନ୍ତୁ। ସେଇଥିରେ ବର୍ଷକୁ ଆପଣ 12,500 ଟଙ୍କା ପାଇବେ। ଓକେ, ଖାତା ଚଲାନ୍ତୁ ନିଶ୍ଚିନ୍ତ ଭାବେ। ଆଉ ଯେଉଁମାନେ ଇ କେୱାଇସି ହେଇନି, ଇ କେୱାଇସି ଯାଇକି ବ୍ୟାଙ୍କରେ କରିଦିଅନ୍ତୁ। ଆଉ ରାସନ କାର୍ଡ଼ର ଇ କେୱାଇସି ହେବ, ଯାଞ୍ଚ କରାଯିବ, କରିନିଅନ୍ତୁ, ତୁରନ୍ତ କରିନିଅନ୍ତୁ। ଆପଣ ବହୁତ ଗଭର୍ଣ୍ଣମେଣ୍ଟର ସୁବିଧା ପାଇପାରିବେ। ତ ଆଜି ପାଇଁ ଏତିକି ଥିଲା ଭିଡ଼ିଓଟି। ତ କେମିତି ଲାଗୁଛି ମତାମତ ଜଣାଇବେ କମେଣ୍ଟ ବକ୍ସରେ। ରହୁଛି, ଜୟ ଜଗନ୍ନାଥ।